ଆମ ସହିତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଅଛନ୍ତି ପ୍ରଫେସର ସାର୍ ବଡ଼ କଥା ହେଉଛି ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ରବିବାର ଗୋଟିଏ ସେମିନାର ଆୟୋଜିତ ହେଉଛି ଗୋଟିଏ ସଂସ୍ଥା ନାଁରେ ପରମିସନ୍ ନିଆଯାଉଛି ଆଉ ଗୋଟିଏ ସଂସ୍ଥା ଏହାକୁ ଆୟୋଜନ କରୁଛି ଆଉ ତା ଭିତରେ ଜେଏନ୍ ୟୁରୁ ଜଣେ ପ୍ରଫେସର ଆସୁଛନ୍ତି ଯେ ଅଭିଯୋଗ ହେଉଛି ସେ ଦେଶ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ବାସ୍ତବିକ ପ୍ରକୃତରେ ଇଏ ଆୟୋଜନ କିଏ କରିଥିଲା ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି ନା ଆପଣଙ୍କୁ କ'ଣ ଲାଗୁଛି ମୋଟାମୋଟି କହିଲ ମୋତେ ଲାଗୁଛି ଯେ ଏଇଟା ଗୋଟେ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକ୍ରମ ପାଇଁ ସେମାନେ ଷଡ଼ଯନ୍ତ୍ର କରିଛନ୍ତି କାରଣ ଜେଏନ୍ୟୁର ସେ ଯେଉଁ କୁଖ୍ୟାତ ଅଧ୍ୟାପକ ଏବଂ ତାଙ୍କ ସାଙ୍ଗରେ ଥିବା ଯେଉଁ ଆୟୋଜକମାନେ ସେମାନେ ଗୋଟିଏ ଅଭିସନ୍ଧିମୂଳକ ଭାବରେ ପ୍ରଚାର କରିବାକୁ ଚାହୁଁଛନ୍ତି ଯେ ଭାରତବର୍ଷର ଡେମୋକ୍ରାଟି ଡେମୋକ୍ରାସି ବିପନ୍ନ ହୋଇଛି ସମ୍ବିଧାନ ବିପନ୍ନ ହୋଇଛି ଏହିଭଳି ସବୁ ମିଛ କଥା ଗୁଡ଼ିକ ପ୍ରଚାର କରୁଛନ୍ତି ଏବଂ ଅରାଷ୍ଟ୍ରୀୟ ତତ୍ତ୍ୱ ଗୁଡ଼ିକ ପ୍ରଚାର କରୁଛନ୍ତି ଯେଉଁଟାକି ଯେଉଁଟାକି ପିଲାମାନଙ୍କର ମନରେ ନାନା ପ୍ରକାର ସନ୍ଦେହ ଉତ୍ପାଦନ କରିବ ଏବଂ ବର୍ତ୍ତମାନ ସମଗ୍ର କେନ୍ଦ୍ରୀୟ ସରକାର ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବିଧିବଦ୍ଧ ଭାବରେ ଚାରିଆଡ଼େ ବୁଲି ବୁଲି ସେମାନେ ଏଇଟା କରୁଛନ୍ତି ସବୁ କ୍ୟାମ୍ପସ୍ରେ ଏବଂ ଜାଲିଆତି ଭାବରେ କରିଛନ୍ତି କାରଣ ଗୋଟିଏ ଅନୁଷ୍ଠାନ ନାଁରେ ଯେତେବେଳେ ପିଜି କାଉନସିଲ୍ ଚେୟାରମ୍ୟାନ୍ ପରମିସନ୍ ଦେଲେ ତୁମେ ଆଉ ଗୋଟେ ନାଁରେ କେମିତିକା କଲ କାର୍ଯ୍ୟକ୍ରମ ତେଣୁ ସେଇ ଅନୁଷ୍ଠାନ ଯାହାକୁ ପରମିସନ୍ ଦେଇଛି ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଏବଂ ଯେଉଁ ଯେଉଁ ଭଦ୍ର ବ୍ୟକ୍ତିମାନେ ଏଇଭଳି ସେଠି ରହି ପିଲାମାନଙ୍କୁ ବାଡ଼େଇବା ପାଇଁକି ଯେଉଁ ଛାତ୍ରମାନେ ପ୍ରଶ୍ନ ଉଠାଇଲେ ଯଦି ତୁମର ଅଧିକାର ଅଛି ତୁମେ ସମ୍ବିଧାନ ବିରୁଦ୍ଧରେ କହିବ ଯେଉଁମାନେ ଥିଲେ ସେଠି ଶ୍ରତ୍ରୁ ମଣ୍ଡଳୀ ସେମାନେ କାହିଁ ବିରୋଧ ନ କରିବେ ସେମାନେ ବିରୋଧ ତୁମେ ନ ଶୁଣିକିରି ତାଙ୍କୁ ଓଲ୍ଟି ବାଡ଼େଇବା ପାଇଁ ଧକ୍କା ମାରିବା ପାଇଁ ବ୍ୟବ ତାଙ୍କୁ ବାହାର କରିଦେବା ପାଇଁ ଚେଷ୍ଟା କଲ ଏଇଟା କେଉଁ କେଉଁ ଡେମୋକ୍ରାଟିକ୍ ସ୍ପିରିଟ୍ ଏଇଟା ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ସେ ପରମିସନ୍ ନେଇଥିଲେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ ଏବଂ ଯଦି ଗଣ୍ଡଗୋଳ ହେଲା ଯେଉଁ ଯେଉଁମାନେ ସେଠି ଅପରପକ୍ଷ ଗଣ୍ଡଗୋଳ କଲେ ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ ଏବଂ ନିରୀହ ଛାତ୍ରମାନଙ୍କୁ ନେଇ ସେମାନେ ବାଡ଼ିଆ ପିଟା କରିଛନ୍ତି ଏବଂ ସେମାନଙ୍କୁ ନେଇ ଜେଲ୍ରେ ରଖିଛନ୍ତି

ବର୍ତ୍ତମାନ ତ ନକ୍ସଲବାଦ ନ ନଷ୍ଟ ହେବାକୁ ଯାଉଛି ସେଥିପାଇଁ ଏ ଅର୍ବାନ୍ ନକ୍ସଲବାଦୀମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏଇଭଳି ଗୁଡ଼ିଏ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ଛାତ୍ରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି